ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଅନ୍ତର୍ଗତ ଦେଶନ ଗ୍ରାମ ନିକଟରେ ଅବସ୍ଥିତ ଥିବା ଚାନ୍ଦଲି ପାହାଡ଼ ଅନ୍ୟତମ। ଚାନ୍ଦଲି ପାହାଡ଼ ଏକ ଐତିହାସିକ ପୃଷ୍ଠଭୂମି ଥିବା ଏକ ପାହାଡ଼ ଏବଂ ଚାନ୍ଦଲି ପାହାଡ଼ର ଚାରିଆଡ଼େ ପ୍ରାୟ 1000 ଏକରରୁ ଉର୍ଦ୍ଧ୍ୱ ହେବ ଘଞ୍ଚ ଜଙ୍ଗଲ ରହିଅଛି। ଏହି ପାହାଡ଼ର ଉପରେ ସୀତାକୁଣ୍ଡ ରହିଛି, କଳ୍ପ ବଟବୃକ୍ଷ ରହିଛି, ଭୀମଖୋଜ ରହିଛି ଏବଂ ପ୍ରାୟ 30ରୁ ଉର୍ଦ୍ଧ୍ୱ ହେବ ପ୍ରାକୃତିକ ଗୁମ୍ଫା ସବୁ ରହିଛି। ବିଭିନ୍ନ ପାହାଡ଼ର ବିଭିନ୍ନ ପଥରମାନଙ୍କରେ ବିଭିନ୍ନ ଶିଳାଲିପି ଗୁଡ଼ିକ ସବୁ ଲିପିବଦ୍ଧ ହୋଇକରି ଅଦ୍ୟାବଧି ରହିଅଛି। ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଯେଉଁଟା ବଟବୃକ୍ଷ କଥା ଆପଣଙ୍କୁ ଏ ଜାଗାରେ କହିଲି, ବଟବୃକ୍ଷର ଉଚ୍ଚତା ପ୍ରାୟ 1 ଫୁଟ ଭିତରେ। 200 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି ବଟବୃକ୍ଷ ଏଇ ଯେଉଁ ଗୋଟେ ପଥର ଉପରେ। ଏ ଆଶ୍ଚର୍ଯ୍ୟର କଥା। ସେଥିପାଇଁ ବହୁତ ପର୍ଯ୍ୟଟକ, ବହୁତ ଯାତ୍ରୀ, ବହୁତ ଶ୍ରଦ୍ଧାଳୁ ପ୍ରତିବର୍ଷ ଯାତ୍ରା ସମୟରେ ଏବଂ ବିଭିନ୍ନ ସମୟରେ ସେ ବଟବୃକ୍ଷକୁ ଯାଆନ୍ତି, ନିଜର ମନସ୍କାମନା ପୂରଣ ପାଇଁ ସେ ଜାଗାରେ ପ୍ରାର୍ଥନା କରନ୍ତି ଏବଂ ଯାହା ଲୋକ ଜନସାଧାରଣ କହନ୍ତି, ସେ ଅଞ୍ଚଳର ସେ ଲୋକଙ୍କର ମନସ୍କାମନା ମଧ୍ୟ ପୂର୍ଣ୍ଣ ହୁଏ। ସୀତାକୁଣ୍ଡକୁ ଲାଗିକରି ଆପଣଙ୍କର ଭୀମଖୋଜ ରହିଛି। ଇତିହାସ ପୃଷ୍ଠା ଯାହା ଦେଖାଯାଏ, ଇତିହାସ ପୃଷ୍ଠାରୁ ଯାହା ଜଣାପଡ଼େ ଏବଂ ଲୋକ ଯାହା ବର୍ତ୍ତମାନ ବର୍ଣ୍ଣନା କରୁଛନ୍ତି ଯେ ପଞ୍ଚୁପାଣ୍ଡବ ଯେତେବେଳେ ଅଜ୍ଞାତବାସରେ ଥିଲେ ଏକ ବର୍ଷ ଧରିକିରି, ତନ୍ମଧ୍ୟରୁ କିଛି ସମୟ ଚାନ୍ଦଲି ପାହାଡ଼ରେ ସେମାନେ ବିତେଇଥିଲେ। ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଉଛି ଚାନ୍ଦଲି ପାହାଡ଼କୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବା ପାଇଁ। ଯଥାର୍ଥରେ ଗତ 25/1/2020ରେ ଯେଉଁ ସମୟରେ ମାନ୍ୟବର ପର୍ଯ୍ୟଟନ ଏବଂ ସଂସ୍କୃତି ମନ୍ତ୍ରୀ ବଲାଙ୍ଗୀର ଜିଲ୍ଲା ଗସ୍ତରେ ଆସିଥିଲେ, ସେ ସମୟରେ ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ରୀନା ବେହେରାଙ୍କ ନେତୃତ୍ୱରେ ସେ ଅଞ୍ଚଳର ଜନପ୍ରତିନିଧି ଏବଂ ଏସ୍ଏଚ୍ଜି ଗ୍ରୁପର ମା ମାନେ ଏବଂ କିଛି ଭଦ୍ରବ୍ୟକ୍ତି ଆସିକି ତାଙ୍କୁ ବଲାଙ୍ଗୀର ସର୍କିଟ ହାଉସ୍ ଠାରେ ସାକ୍ଷାତ କରିଥିଲେ ଏବଂ ଦାବି କରିଥିଲେ ଯେ ଅତି ଶୀଘ୍ର ସରକାର ଚାନ୍ଦଲି ପାହାଡ଼କୁ ଗୋଟେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଅନ୍ତୁ ଏବଂ ତାର ଉନ୍ନତି ଲାଗି କିଛି ଆନୁଷଙ୍ଗିକ ଅନୁଦାନ ମଧ୍ୟ ଦିଆଯାଉ। ଏବଂ ଆଜି ଖୁସି ଲାଗୁଛି ଯେ ଆମର ଦାବି ପରେ ରାଜ୍ୟ ସରକାରଙ୍କର ଯେ ନିର୍ଦ୍ଦେଶକ ଅଛନ୍ତି, ପର୍ଯ୍ୟଟନ ବିଭାଗର ନିର୍ଦ୍ଦେଶକ, ଯେ ନିର୍ଦ୍ଦେଶକ ଏବଂ ଅତିରିକ୍ତ ଶାସନ ସଚିବ ଦାୟିତ୍ୱରେ ଅଛନ୍ତି ସଚିନ ଯାଦବ, ସେ ବଲାଙ୍ଗୀର ଜିଲ୍ଲାପାଳଙ୍କୁ ଗତ 19/1/2021ରେ ଖଣ୍ଡେ ଚିଠି କରିଛନ୍ତି, ଲେଖିଛନ୍ତି ଯେ ତାର ଚାନ୍ଦଲି ପାହାଡ଼ର ଗୋଟେ ଡିପିଆର୍, ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ତିଆରି କରାଯାଉ ଏବଂ ତାକୁ ଜିଲ୍ଲା ସ୍ତର ପର୍ଯ୍ୟଟନ କାର୍ଯ୍ୟକ୍ରମ ମିଟିଂରେ ତାକୁ ରିଜଲ୍ୟୁସନ୍ ପାସ୍ କରି ରାଜ୍ୟ ସରକାରଙ୍କୁ ଅତି ଶୀଘ୍ର ଜଣାଇ ଦିଆଯାଉ। ଆମେ ସମସ୍ତେ ଆଶା କରିବା ଯେ ଲୋକଙ୍କର ଦାବି ରହିଛି ସେ ଅଞ୍ଚଳର, ଯେଉଁ ଅଞ୍ଚଳଟା ମାନେ ଚାନ୍ଦଲି ପାହାଡ଼ଟା ଏପରି ଜାଗାରେ ଅବସ୍ଥିତ ଯେ ବଲାଙ୍ଗୀର ଜିଲ୍ଲାର ଦେଓଗାଁ ବ୍ଲକ, ସଇଁତଲା ବ୍ଲକ ଏବଂ ପାଟନାଗଡ଼ ବ୍ଲକର ଠିକ୍ ମଝିରେ ଅଛି। ଅଧିକନ୍ତୁ ଚାନ୍ଦଲି ପାହାଡ଼କୁ ଲାଗିକରି ପ୍ରାୟ 250 ମିଟର ପରେ ଗୋଟେ ବିରାଟ 52 ଏକର ପରିମିତ ଏକ ବିରାଟ ଗୋଟେ କଟା ରହିଛି, ଗୋଟେ ବନ୍ଧ ରହିଛି, ଯାହାର ଉନ୍ନତିର ଆବଶ୍ୟକ ରହିଛି। ଏବଂ ପ୍ରତି ସେ କଟାର ଯଦି ଉନ୍ନତି ହେବ, ଜଳସେଚନ ମଧ୍ୟ ସୁବିଧା ହେବା ସାଙ୍ଗେ ସାଙ୍ଗେ ଲୋକେ ଗାଧୋଇ ପାରିବେ ଏବଂ ଆହୁରି ପର୍ଯ୍ୟଟକଙ୍କୁ ସେ କଟାଟା ଆକୃଷ୍ଟ କରିପାରିବ, ଏ ବିଶ୍ୱାସ ଆମର ସମସ୍ତଙ୍କର ରହିଛି। ମୋଟ ଉପରେ କହିବାକୁ ଗଲେ ଯେ ଚାନ୍ଦଲି ପାହାଡ଼ରେ ଯେହେତୁ ତାର ଐତିହାସିକ ପୃଷ୍ଠଭୂମି ରହିଛି, କିଛି କିମ୍ବଦନ୍ତୀ ଥିବା କଥା ରହିଛି ରାମାୟଣ ଏବଂ ମହାଭାରତର, ଏବଂ ବର୍ତ୍ତମାନ ଯେହେତୁ ଶହ ଶହ ସଂଖ୍ୟାରେ ପର୍ଯ୍ୟଟକ ଯାଉଛନ୍ତି, ଲୋକ ଯାଉଛନ୍ତି ସେଠାକୁ, ସେ ଦୃଷ୍ଟିକୋଣରୁ ଚାନ୍ଦଲି ପାହାଡ଼କୁ ପର୍ଯ୍ୟଟନ ସ୍ଥଳୀ ମାନ୍ୟତା ଦେବା ପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ। ଜନସାଧାରଣ ଏବଂ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାର ଲୋକପ୍ରତିନିଧିମାନଙ୍କର ଦାବି ଫଳରେ ସରକାର ନିଷ୍ପତ୍ତି କରିଛନ୍ତି ଚାନ୍ଦଲି ପାହାଡ଼କୁ ଗୋଟେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବା ପାଇଁ। ସେଥିପାଇଁ ଏବଂ ଆମର ସମସ୍ତଙ୍କର ଆଶା ଏବଂ ବିଶ୍ୱାସ ରହିଛି, ଯେହେତୁ ସରକାର ଏ ଦିଗରେ ମାନେ ଆଗଭର ହୋଇଛନ୍ତି ଚାନ୍ଦଲି ପାହାଡ଼କୁ ଗୋଟେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବା ପାଇଁ, ସରକାରଙ୍କୁ ଆମେ ଧନ୍ୟବାଦ ଦେଉଛୁ ଏବଂ ତା ସହିତ ଆଶା ରଖୁଛୁ ଚାନ୍ଦଲି ପାହାଡ଼କୁ ଅତି ଶୀଘ୍ର ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବା ପାଇଁ।